Hello friends, welcome to Subhashree Cooking Hub. ଆଜି ଆପଣଙ୍କ ସହିତ ମୁଁ ଆଉ ଗୋଟେ ନୂଆ ରେସିପି ସେୟାର କରିବି। ବଳିଥିବା ବାସି ରୁଟିରେ ଆପଣ ତାକୁ ଫୋପାଡ଼ି ନ ଦେଇ କେମିତି ଘରେ ଗୋଟେ ବଢ଼ିଆ ଚଟପଟା ଚପ୍ଟେ ବନେଇ ପାରିବେ, ଦେଖନ୍ତୁ। ସର୍ବପ୍ରଥମେ ମୁଁ ଏଠି ତିନୋଟି ବାସି ରୁଟିକୁ ନେଇଯାଇଛି। ତାହା ପାଇଁ ଦରକାର ହେଉଥିବା ଷ୍ଟଫିଂରେ ମୁଁ ଆଳୁ, ଗାଜର ଆଉ ବିଟ୍କୁ ସିଝାଇ ନେଇଛି। ସେଥିରେ କିଛି ପିଆଜ, କଟା ହେଇଥିବା ପିଆଜ, କିଛି କଟା ହେଇଥିବା ଅଦା ଆଉ କିଛି ଭେର୍ସୁଙ୍ଗା ପତ୍ର, ଜିରା, କଞ୍ଚା ଲଙ୍କାର କଟାକୁ ଦେଇକି, ଲୁଣ, ହଳଦୀ ସ୍ୱାଦ ଅନୁସାରେ ଦେଇକିନା, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ବି ଦେଇକି ମୁଁ ସେଇଠି ଷ୍ଟଫିଂ ବନେଇ ନେଇଥିଲି। ଷ୍ଟଫିଂ ବନେଇ ନେଇ ସାରିବା ପରେ ରୁଟିକୁ ଆପଣ ସିଜରରେ କାଟି ନେଇଥିବେ। ସିଜରରେ କାଟି ନେଇ ସାରିବା ପରେ ଦେଖିବେ, ଆପଣ ସେଇଥିରେ ଟିକେ ଛୋଟ ସାଇଜ୍ର କାଟି ନେଲେ ଆହୁରି ଆପଣଙ୍କ ପାଇଁ ଭଲ ହେବ। ସେ ଷ୍ଟଫିଂକୁ ଆପଣ ରୁଟି ଅଟାକୁ ଗୋଳେଇକି ରଖିଥିବେ ଗୋଟେ ପଟ ସାଇଡ଼୍ରେ। ତା'ର ବଢ଼ିଆ ସେ ବ୍ୟାଟର୍ଟେ ବନେଇଥିବେ। ଏକଦମ ପତଳା ହେବନି କି ଏକଦମ ମୋଟା ବି ହେବନି। ବହୁତ ଭଲ ଭାବେ ସେ ବ୍ୟାଟର୍ଟା ବନିଥିବ। ବ୍ୟାଟର୍ଟା ଭଲ ବନିଥିଲେ ସେଥିରେ ଯେଉଁ ଷ୍ଟଫିଂ ଆମେ ଦେଇଥିବା, ସେ ଷ୍ଟଫିଂକୁ ରାଉଣ୍ଡ ସେପ୍ କରିକିନା ସେଇଥିରେ ବୁଡ଼େଇ ନେବା। ସେଇଥିରେ ବୁଡ଼େଇ ନେଇସାରିବା ପରେ କଟା ହେଇଥିବା ରୁଟିକୁ ଆମେ ସେଇଥିରେ କୋଟିଂ କରିବା। କୋଟିଂ କରିସାରିବା ପରେ ତାକୁ ଆପଣ ଏମିତି, ମୁଁ ଏମିତି ରାଉଣ୍ଡ ସେପ୍ରେ ଛାଣିଛି। ଆପଣମାନେ ଚାହିଁଲେ ତାକୁ କଟଲେଟ୍ ସେପ୍ରେ ବି ଛାଣିପାରିବେ କିମ୍ବା ଅନ୍ୟ କୌଣସି ସେପ୍ ଦେଇକି ବି ମଧ୍ୟ ଛାଣିପାରିବେ। ଆକୁ ଆପଣ ନିହାତି ଭାବରେ ଘରେ ଟ୍ରାଏ କରିକି ଦେଖିବେ। ଏତେ ସୁଆଦିଆ ଲାଗିବ, କେହି ଖାଇଲେ ବି ଜାଣିପାରିବେନି ଯେ ଏଇଟା ବାସି ରୁଟିରେ ହିଁ ବନା ହେଇଛି। ବହୁତ ଲୋକ ବଳୁଥିବା ବାସି ରୁଟିକୁ ଫୋପାଡ଼ି ଦିଅନ୍ତି। ମୁଁ କିନ୍ତୁ ଏଇଠି ବାସି ରୁଟିକୁ ନ ଫୋପାଡ଼ି, ବାସି ରୁଟିରେ ଚାହିଁଲେ ଆପଣମାନେ କ୍ଷୀରି ବନେଇ ପାରିବେ, ଆହୁରି ବହୁତ କିଛି ଆଇଟମ୍ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଇଠି ଏହାର ଷ୍ଟଫିଂ ୟୁଜ୍ କରିକି ବାସି ରୁଟିରେ କେମିତି ଗୋଟେ ଭଲ ଚପ୍ଟେ ବନି ହେବ, ଘରୋଇ ଉପାୟରେ ମୁଁ ଏଇଟାକୁ ବନେଇଛି। ଘରେ ଯଦି ଆପଣଙ୍କର ଛୋଟ ପିଲା ବି ଥିବେ, ଯଦି ସେମାନେ ଭେଜିଟେବଲ୍ସ ଖାଇବା ପାଇଁ ବି ରାଜି ହେଉନଥିବେ, ତାହେଲେ ଆପଣମାନେ ଚାହିଁଲେ ଏମିତି ଉପାୟରେ ସେମାନଙ୍କୁ ଖାଇବା ପାଇଁ ବି ଦେଇପାରିବେ। ୟାକୁ ନିହାତି ଭାବରେ ଘରେ ଥରେ ଟ୍ରାଏ କରିବେ। ଯେମିତି ପ୍ରୋସେସ୍ରେ ମୁଁ କରିଛି, ଆପଣ ସେମିତି ହିଁ ଟ୍ରାଏ କରିବେ କରିବା ପାଇଁ। ଷ୍ଟଫିଂଟା ଯେତେ ଭଲ ହେବ, ଆପଣଙ୍କର ଛାଣିବାଟା ବି ସେତିକି ଭଲ ହେବ। ଦେଖନ୍ତୁ, ୟାକୁ ଟିକେ ଡିପ୍ ଫ୍ରାଏ କରିବା ପର୍ଯ୍ୟନ୍ତ ଆମେ ଛାଣିବା। ୟାକୁ ଛାଣିବା ପାଇଁ ଟିକେ ସମୟ ଲାଗେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ ୟାକୁ ଧୀରେ ଧୀରେ କରିକି ଛାଣିବେ। ୟାକୁ ଛାଣିବା ଦ୍ୱାରା ଭିତରୁ ସେ ଭଲସେ ସିଝିଥାଏ, ଉପରୁ ବହୁତ ହି କ୍ରିସ୍ପି ବନିଥାଏ। ଦେଖନ୍ତୁ, ୟାର ଦୁଇ ପଟ ସାଇଡ଼୍ ଏକଦମ ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏମିତି ଟିକେ ଡିପ୍ ଫ୍ରାଏ ହେଲେ ହିଁ ଖାଇବା ପାଇଁ ବହୁତ ଭଲ ଲାଗେ, ବହୁତ କୁଡ଼ୁମୁଡ଼ୁ ବି ଲାଗିଥାଏ। ଦେଖନ୍ତୁ, ଆମେ ଲେଉଟେଇ ନେବା ଆଉ ଗୋଟେ ପଟ ସାଇଡ଼୍କୁ। ଦେଖିବା କେତେ ଟାଇମ୍ରେ ଏଇଟା ହେଉଛି। ମୋତେ ତ ଏଇଠି 15ରୁ 20 ମିନିଟ୍ ଟାଇମ୍ ଲାଗିଥିଲା। ଆପଣମାନେ ଘରେ କେତେ କମ୍ ଟାଇମ୍ରେ ବନେଇ ପାରୁଛନ୍ତି, ଦେଖିବେ। ଦେଖନ୍ତୁ, ମୁଁ ଯେହେତୁ ଏଇଠି ବହୁତ ବଡ଼ ବଡ଼ କରିକି ବନେଇ ନେଇଛି, ସେଥିପାଇଁ ମୋତେ ବେଶୀ ସମୟ ଲାଗିଲା। ଯଦି ଆପଣମାନେ ରୁଟିକୁ ଛୋଟ ଛୋଟ କରିକି ଆହୁରି କାଟି ନେବେ, ତାହେଲେ ଷ୍ଟଫିଂ ବି ଛୋଟିଆ ଛୋଟିଆ ଦେଇକିନା ଆପଣ କଟଲେଟ୍ ସେପ୍ରେ ହେଉ କିମ୍ବା ଅନ୍ୟ କୌଣସି ସେପ୍ରେ ବି ଆପଣ ଛାଣିପାରିବେ। ୟାକୁ ଆପଣ ନିହାତି ଭାବରେ ଘରେ ଟ୍ରାଏ କରିବେ। ବହୁତ ହି ଭଲ ଲାଗିବ, ବହୁତ ହି କ୍ରିସ୍ପି ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିହାତି ଭାବରେ ଏଇଟାକୁ ଘରେ ପ୍ରସ୍ତୁତି କରିବେ। ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଏଇଟା କେମିତି ହେଇଛି। ଦେଖନ୍ତୁ, ଏଇଠି ଏବେ ଏଇଟା ବନିଗଲାଣି। ଦୁଇ ପଟ ସାଇଡ଼୍ ଏକଦମ ବ୍ରାଉନ୍ କଲର୍ ହେଇ ଆସିଲାଣି। ୟାକୁ ଆମେ ଏବେ ଗୋଟେ ଜାଗାକୁ କାଢ଼ି ନେବା। ତେଲ ଝଡ଼ି ପଡ଼ିବା ପରେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଇଠି ପ୍ଲେଟ୍ରେ କାଢ଼ି ନେଲା ପରେ ଏହାର କଲର୍ ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଦେଖାହେଉଛି। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ମୋ ଚ୍ୟାନେଲରେ ଥିଲେ ସବସ୍କ୍ରାଇବ୍